ଜଣେ ତୁମକୁ ଅପମାନ ଦେଉଛି, ଜଣେ ତୁମକୁ ଅପମାନିତ କରୁଛି। ତୁମେ ତା ଅପମାନ ଆଉ ସେ ଅପମାନିତ କରୁଥିବା ଲୋକଠାରୁ କିଭଳି ନିଜକୁ ରକ୍ଷା କରିବ, ଅର୍ଥାତ୍ କିଭଳି ନିଜକୁ ସୁରକ୍ଷିତ ରଖିପାରିବ। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କର ବୟସ 15 ବର୍ଷରୁ 24 ବର୍ଷ ବୟସ। କାରଣ ଏହି ବୟସର ଯୁବକ ଯୁବତୀମାନଙ୍କୁ ଅନେକ ସ୍ଥାନରେ ଅପମାନିତ ହେବାକୁ ପଡ଼ିଥାଏ ଆଉ ଅନେକ ଲୋକ ଏମାନଙ୍କୁ ଅପମାନ ଦେଇଥାନ୍ତି। କିନ୍ତୁ ସେହି ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବା, ଯାହାଫଳରେ ଆମେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା। ନମସ୍କାର, ମୁଁ ସୁଧାଂଶୁ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅପମାନ ଦେଉଥିବା ଲୋକର ଉଦ୍ଦେଶ୍ୟ କ'ଣ ଆଉ ସେ ଅପମାନରୁ ଆମେ କିଭଳି ନିଜକୁ ରକ୍ଷା କରିପାରିବା। ବନ୍ଧୁଗଣ, ପ୍ରଥମେ ଆମେ ଦେଖିବା ଯେଉଁ ବ୍ୟକ୍ତିଟି ଆମକୁ ଅପମାନ ଦେଉଛି ବା ଅପମାନିତ କରୁଛି, ଘୃଣା କରୁଛି, ସେ ବ୍ୟକ୍ତି ସହିତ ଆମର ସମ୍ପର୍କ କ'ଣ, ସେ ବ୍ୟକ୍ତି ଆମକୁ କାହିଁକି ଅପମାନିତ କରୁଛି, କେଉଁ କାରଣ ପାଇଁ ସିଏ ଆମକୁ ଅପମାନ ଦେଉଛି। ପ୍ରଥମେ ଯେଉଁ ବ୍ୟକ୍ତିଟି ଆମକୁ ଅପମାନ ଦେଉଛି ସେ ବ୍ୟକ୍ତି ସହିତ ଆମର ସମ୍ପର୍କ କ'ଣ। ଯଦି ସେ ବ୍ୟକ୍ତିଟି ଆମର ପିତାମାତା ହୋଇଥାଏ, ତେବେ ସିଏ ଆମକୁ ଯେଉଁ ଅପମାନିତ ବୋଲି ଆମେ ଭାବୁଛନ୍ତି, ଆମେ ଯେଉଁ ଅପମାନ ତାଙ୍କଠାରୁ ପାଉଛନ୍ତି ବୋଲି ଭାବୁଛନ୍ତି, ତାହା କେବେ ଅପମାନ ନୁହେଁ, ତାହା ହେଉଛି ତାଙ୍କର ସ୍ୱହସ୍ତ ଆଶୀର୍ବାଦ। ହଁ, ନିଶ୍ଚୟ ତାହା ହେଉଛି ତାଙ୍କର ସବୁଠାରୁ ବଡ଼ ଆଶୀର୍ବାଦ, ଯାହାକୁ ତୁମେ ଅପମାନିତ ବୋଲି ଭାବୁଛ। ଅର୍ଥାତ୍ ଉଦାହରଣ ସ୍ୱରୂପ, ଯଦି ତୁମେ ଘରେ ବସି ରହିଛ, କୌଣସି କାର୍ଯ୍ୟ କରୁନାହଁ, ପାଠ ପଢ଼ୁନାହଁ, କୌଣସି ଚାକିରି କରୁନାହଁ କିମ୍ବା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରୁନାହଁ ବା କରିପାରୁନାହଁ, ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଛ, ଅନଲାଇନ୍ରେ ବ୍ୟସ୍ତ ରହୁଛ, ଶୋଇ ରହୁଛ, କର୍ମ ନକରି କୋଢ଼ିଆ ହୋଇଯାଉଛ, ତେବେ ନିଶ୍ଚୟ ବାପା ମା ତୁମକୁ କିଛି କଟୁ ଶବ୍ଦ କହିଥାନ୍ତି, ଅପମାନିତ କଲାଭଳି କିଛି ଶବ୍ଦ କହିଥାନ୍ତି, ଏଭଳି ଶବ୍ଦ ବ୍ୟବହାର କରିଥାନ୍ତି। କର୍ମ କୋଢ଼ିଆ, ଖାଉଛୁ ପିଉଛୁ, ଘରେ ଶୋଉଛୁ, ଏଭଳି କିଛି ଶବ୍ଦର ବ୍ୟବହାର କରିଥାନ୍ତି। କିନ୍ତୁ ଏହି ଶବ୍ଦଗୁଡ଼ିକ ଯଦି ତୁମେ ପଜିଟିଭ୍ ସେନ୍ସରେ ନେବ, ଅର୍ଥାତ୍ ଯଦି ସକାରାତ୍ମକ ଭାବେ ନେବ, ସେ ଶବ୍ଦଗୁଡ଼ିକ ବାପା ମାଙ୍କର ଆଶୀର୍ବାଦ। ସିଏ ତୁମର ଭବିଷ୍ୟତର ଉନ୍ନତି ଚାହୁଁଛନ୍ତି, ତୁମକୁ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ତୁମକୁ କୋଢ଼ିଆରୁ କର୍ମଠ କରିବାକୁ ଚାହୁଁଛନ୍ତି, ଯାହା ପାଇଁ ତୁମକୁ ସେ ଅନେକ କଟୁ ଶବ୍ଦ କହୁଛନ୍ତି, ଯାହାଫଳରେ ତୁମେ ସେ କଟୁ ଶବ୍ଦ ଶୁଣିଲା ପରେ ନିଜକୁ ସଜାଗ କରିବ, ନିଜକୁ ସଜାଡ଼ି ଦେବ, ଗୋଟେ ଭଲ ମଣିଷ ହୋଇ ସୃଷ୍ଟି ହେବ। ଏବେ ତ ଆମେ ଜାଣିଲେ ବାପା ମା ଆମକୁ କାହିଁକି ଅପମାନିତ କରିଥାନ୍ତି। ଯଦି ତୁମକୁ ବାପା ମା ଅପମାନିତ କରୁଛନ୍ତି, କଟୁ ଶବ୍ଦ କହୁଛନ୍ତି, ତେବେ ତାକୁ ସକାରାତ୍ମକ ଭାବେ ଗ୍ରହଣ କର ଆଉ ସେ କାହିଁକି ଏହା କହୁଛନ୍ତି ତାକୁ ତୁମେ ସୁଚାରୁ ରୂପେ ବୁଝିବାକୁ ଚେଷ୍ଟା କର ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରି କର୍ମ କରିଚାଲ। ଦେଖିବ ସେ ଅପମାନିତ ବା ସେ ଅପମାନ ତୁମ ପାଇଁ ଦିନେ ନା ଦିନେ ଆଶୀର୍ବାଦ ହୋଇଯିବ।